ନମସ୍କାର ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ ୱେଲକମ୍ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଲାବନ୍ୟବତୀ। सो फ्रेंड्स आज वीडियो टी पूरा हाईली रिक्वेस्टेड वीडियो आज वीडियो टी पाई बहुत जन कमेंट करते तो आज हमें कथा हवा स्प्लिट एंड बा दुई मुआ केश विषय रे। तो फ्रेंड्स आजिकल मैक्सिमम लोक को ये प्रॉब्लम फेस करने पड़ी तो ये स्प्लिट एंड बा दुई मुआ हवा द्वारा कौन हुए फ्रेंड्स आम हेयर रो ग्रोथ हुए ना आम हेयर रो ग्रोथ कमी जाए आम हेयर बहुत रफ आउ ड्राई देखा जाए तार बहुत गुड रिजन अच्छी चलते जानवे से सब रिजन गुड़िक कौन आम तार कौन सल्यूशन बहुत जन सब्सक्राइब करके बेल आइकन को प्रेस करने भूली जाती तेणु मन कर सब्सक्राइब करने बेल आइकन को प्रेस कर दिखाई वीडियो भल लगुच तो लाइक करेंगे कमेंट करेंगे शेयर करेंगे तेज चलते वीडियो स्टार्ट करने केश दुई मुआ पु मान तुलन में झील मान अधिक झील मान अधिक देखी था आपड़ देखी कि कौ पुअर केश दुई मुआ तो देखी ना आप देखी तेणु फ्रेंड्स ये जानते कि तार रिजन कौन स्प्लिट एंड दुई मुआ सब लॉन्ग हेयर जो मान लंबा केश से ही साधारण तो आम झील मान लॉन्ग हेयर था तेणु लॉन्ग हेयर हेले तार एंड रे ठीक भाव में पसंद मिल पारे ना जहाँफल कि आम दुई मुआ देखा जाए तेणु साधारण पुआ मान प्रोब्लेम आप देखी ना हाँ जो पुआ मैंने लॉन्ग हेयर रखा भल पाती से निश्चित भाव में स्प्लिट एंड प्रोब्लेम थी तेणु फ्रेंड्स जदि आप ठीक भाव में केशर जत्न नौ ना कि खाइबार प्रोटीन विटामिन कैल्शियम ए सब सामिल न करुचंती तबे ए सब अभाव केश दुई मुआ होइथाय यदि आप स्काल्प को ठीक भाव में पोषण न मिले तो आपंकर केश मध्य ठीक भाव में पोषण पाई आपंकर केश दुई मुआ हम तेणु आप सब निज खाइबार प्रोटीन विटामिन कैल्शियम ए सब सामिल कर फ्रेंड्स सेकेंड रिजन टी हो हेयर रे किसी हीट प्रोटेक्टर यूज न करके आप हीट प्रोडक्ट यूज करमती हेयर ड्रायर यूज कर स्ट्रेटनर यूज कर स्प्लिट एंड होता है खरार बहुत टाइम जाए बाहर रोचे हेयर को आज कभर करना गोटे रिजन आप हेयर ड्राई हुए दुई मुआ आ गोटे रिजन हूँ फ्रेंड जदि आप मुंडे टोटाली भी तेल लगो ना सब मुंड ड्राए रखुचान दुई मुआ होता है आउ गोटे रिजन हूँ फ्रेंड जदि आप हेयर को ठीक भाव में क्लीन करना भल शैंपू यूज करना आप बहुत हार्श शैंपू जब यूज करते तेज गोटे रिजन हूँ आप हेयर दुई मुआ हबार तेणु जदि आप प्रोब्लेम फेस करते तो आज आपसब जिन प्रति सतर्क रुहतु जो मानकर स्प्लिट हेयर केश दुई मुआ हूँ से निश्चित भाव में कंडीशनर यूज करते कंडीशनर आप स्काल्प यूज करें केवल हेयर रो लेंथ रे ही आपको यूज करिवार अछि जहाँ द्वारा कि आपको केश को ठीक भाव में पोषण मिली थाए। तो फ्रेंड्स एबे चलंतु जानिबे तार सॉल्यूशन कौन तो जदि आपनकर केश ऑलरेडी दुई मुआ होई सारछि तो ताकु आपनकु एवॉइड करिया पई आपनकु कोइची उठे कि आपनकर हेयर को ट्रिमिंग करिया पई ही पड़िबो थरे आपनकर हेयर स्प्लिट हला पर आपन किछि भी होम रेमेडीज ट्राई करिके आपन ताकु जड़ी पारिबे नै। फ्रेंड्स आपन बहुत सारा वीडियो YouTube रे देखिथिबे ए रेमेडी यूज करले दुई मुआ ठीक हे जइबो सेई रेमेडी यूज करले दुई मुआ ठीक हे जइबो हेले सत्य कथा होछि जदि आपनकर थरे स्प्लिट हेयर हे जाय छि तो ताकु आपन कोइची नै कि ट्रिमिंग करिवा छडा किछि भी उपाय नै आपन चाहिले जे कोनोसी होम रेमेडीज वर्ष वर्ष धरि ट्राई करन्तु नै काहे आपनकर स्प्लिट हेयर बा दुई मुआ केश को जड़ी पारिबनी। फ्रेंड्स एमती किसी भी जिनस नहीं जो जिनस यूज करके नख भांगी जाऊँ कि हेयर दुई मुआ हो जाए तो आम जोड़ी दे पार तेणु जदि आपंकर केश दुई मुआ हो जाए तो आपको काटापी पड़ोस चाहिए किसी होम रेमेडीज ट्राए करशर जत्न नहीं आप दुई मुआ न होवर निजर केश को बचे पारे थे जदि आप केश दुई मुआ हो जाए तो आपको काटापी ही पड़ो तेणु जदि आप केश दुई मुआ हो तो आप फास्ट ट्रिमिंग करनी आपर डाइट खाइबार ध्यान दिंतु एवं भल भाव शैम्पू कंडीशनर यूज करूँ एवं टाइमली हेयर रे ऑयल लगातु एवं जिते बेले भी आपन बाहर को जाउछनी निजर हेयर को कवर करी नियंतु एवं निज हेयर रे बारंबार किसी केमिकल प्रोडक्ट बा हीट प्रोडक्ट यूज करूँ ना। तो एवं आपको देखिए कि आपको पार्लर किसी जीवा दरकार ना आप घर निजे निज स्प्लिट एंड ट्रिम करेंगे। तो फ्रेंड्स से आपको दरकार फास्ट ये पानिया जो थे कि हेयर को मझीरू डिवाइड कर
ଫ୍ରେଣ୍ଡସ୍, ବହୁତ ଜଣଙ୍କର ହେୟାରର ଏଣ୍ଡରେ ଦୁଇ ମୁହଁ ହେଇଯାଇଥାଏ ଏବଂ ବହୁତ ଜଣଙ୍କର ଉପରୁ ମଧ୍ୟ ହେଇ ଆସିଥାଏ। ଯେଉଁମାନଙ୍କର ହେୟାରର ତଳେ ଦୁଇ ମୁହଁ ହେଇଯାଉଛି ତ ସେମାନେ ଡାଇରେକ୍ଟ ନିଜର ହେୟାରକୁ ତଳୁ ହିଁ ଆପଣ କଟ୍ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣ କଇଁଚିକୁ ଏମିତି କରିକି ଫାଷ୍ଟ ଆପଣଙ୍କର ସ୍ପ୍ଲିଟ୍ ଏଣ୍ଡକୁ କାଟି ନେବେ। ତାପରେ ଆପଣ କଇଁଚିକୁ ଏଇଭଳିଆ ରଖିକି ଆପଣ ନିଜର ହେୟାରକୁ ଏଇଭଳିଆ କଟ୍ କରିବେ, ଯେଉଁଟାକି ପାର୍ଲରରେ କରିଥାନ୍ତି, ଯାହାଫଳରେ କି ଆପଣଙ୍କୁ ଫିନିଶ ଲୁକ୍ ମିଳିବ। ତ ଆପଣ ବହୁତ ଜଣଙ୍କର ଦେଖିଥିବେ କି ହେୟାରର ଉପରୁ ମଧ୍ୟ ବହୁତ ଜଣଙ୍କର ଦୁଇ ମୁହଁ ହୋଇଯାଇଥାଏ। ତ ସେଭଳିଆ ଯେଉଁମାନଙ୍କର ହେଉଛି ତ ସେମାନେ ଫାଷ୍ଟ ଅଳ୍ପ କିଛି ହେୟାର ନେଇ ତାକୁ ଆପଣ ଏମିତି କରନ୍ତୁ। ତ ଫ୍ରେଣ୍ଡସ୍, ଏହାଦ୍ୱାରା କଣ ହୁଏ ନା ଆମର ସ୍ପ୍ଲିଟ୍ ଏଣ୍ଡ ଗୁଡିକ ଉପରକୁ ଆସିଥାଏ। ତ ଆପଣ ତାକୁ ଭଲ ଭାବରେ ଏମିତି ମୋଡ଼ନ୍ତୁ। ତାପରେ ଆପଣ କଇଁଚି ନେଇକି ଆପଣ ନିଜେ ଦେଖିପାରିବେ କି ଆପଣଙ୍କର ଯେଉଁ ସ୍ପ୍ଲିଟ୍ ହେୟାର ଥିବ ତାହା କେମିତି ଉପରକୁ ଆସିଯାଇଛି। ତ ତାପରେ ଆପଣ କଇଁଚି ନେଇକି ଆପଣ ତାକୁ କଟ୍ କରିବେ। ଯଦି ଆପଣଙ୍କର କେଶର ତଳ ଆଡୁ ଦୁଇ ମୁହଁ ହେଇଯାଇଛି ଏବଂ ଆପଣ ତାକୁ ସିମ୍ପଲ କଟ୍ କରିବା ପାଇଁ ଚାହୁଁଛନ୍ତି ତଳ ଆଡୁ, ତେବେ ଆପଣ ନିଜର କେଶକୁ ଏଇଭଳି ଭାବେ ସାମ୍ନା ଆଡକୁ କରିକି ଆପଣ ବାନ୍ଧି ନିଅନ୍ତୁ ଏବଂ ତାପରେ ଆପଣ ସମାନ ଭାବରେ କଟ୍ କରି ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସିମ୍ପଲ ହେୟାର କଟିଂ ହେଇଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଆପଣଙ୍କର ସ୍ପ୍ଲିଟ୍ ଏଣ୍ଡ ବା କେଶର ଦୁଇ ମୁହଁ ପ୍ରୋବ୍ଲେମକୁ ଆପଣ ସଲ୍ଭ କରିପାରିବେ। ଆପଣ କିଛି ବି ହୋମ୍ ରେମେଡିସ୍ ଟ୍ରାଏ କରି ଆପଣ ଆପଣଙ୍କର ଦୁଇ ମୁହଁ ହେୟାରକୁ ଆପଣ ଜଡ଼ି ପାରିବେ ନାହିଁ। ତ ଆଜିର ଭିଡିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଲା କି ନାହିଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଭିଡିଓ ଏଣ୍ଡ କରିବା ପୂର୍ବରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଚାହିଁଲେ ଦେଖିପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ତ ଫ୍ରେଣ୍ଡସ୍, ମାର୍କେଟରେ ଏମିତି ବହୁତ ଫ୍ୟାନେସ୍ କ୍ରିମ୍ ବା ବହୁତ କିଛି ଏମିତି ଜିନିଷ ମିଳୁଛି ଯେଉଁଟାକି ଆପଣଙ୍କୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳିଯିବ। ଆପଣ ସାଙ୍ଗେ ସାଙ୍ଗେ କଳାରୁ ପୁରା ଗରା ହେଇଯିବେ, କିମ୍ବା ସାଙ୍ଗେ ସାଙ୍ଗେ ଆପଣଙ୍କର ହେୟାର ଫଲ୍ ବନ୍ଦ ହେଇଯିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍କିନ୍ର ପିଗମେଣ୍ଟେସନ କ୍ଲିୟର ହେଇଯିବ। ବହୁତ ଜଣ କେମିତି ଗରା ହେବେ ତ ସେଇ ଚକ୍କରରେ ଏଇ ସବୁ କ୍ରିମ୍ ଆଣିକି ୟୁଜ୍ କରୁଛନ୍ତି ଏବଂ ମତେ ମଧ୍ୟ ବାରମ୍ବାର କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି କି ଆମେ କେମିତି ଗରା ହେବୁ। ତ ମୁଁ ଆପଣଙ୍କୁ ଗୋଟେ କଥା କହୁଛି କି ଆପଣ ଗରା କି କଳା ଆପଣଙ୍କ ସ୍କିନ୍ ସେଇଟା ମ୍ୟାଟର ନୁହେଁ। ଆପଣ ନିଜର ସ୍କିନ୍କୁ ସବୁବେଳେ ହେଲ୍ଦି କ୍ଲିନ୍ ଏବଂ ଗ୍ଲୋ କରିବା ପାଇଁ ଚେଷ୍ଟା କରନ୍ତୁ। ହେଲେ ଆପଣ କେମିତି ଆପଣଙ୍କ କଲର୍ ଚେଞ୍ଜ କରିପାରିବେ, ତ ସେଇ ଚକ୍କରରେ ଆପଣ କିଛି ଫାଲତୁ କ୍ରିମ୍ର ୟୁଜ୍ କରନ୍ତୁ ନାହିଁ, କାହିଁକି ନା ତାର ବହୁତ ଖରାପ ରେଜଲ୍ଟ ଆପଣ ପାଇବେ। ଯେତେବେଳେ ବି ଆପଣ ସେ କ୍ରିମ୍କୁ ଲଗେଇବା ବନ୍ଦ କରୁଛନ୍ତି କିମ୍ବା ଆପଣ ଯଦି ବହୁତ ଟାଇମ୍ ପର୍ଯ୍ୟନ୍ତ ଲଗାଉଛନ୍ତି ତ ତାପରେ ଆପଣ ବହୁତ ଖରାପ ରେଜଲ୍ଟ ପାଇବେ। ଫ୍ରେଣ୍ଡସ୍, ମାର୍କେଟରେ ସେଇଭଳିଆ ଯେଉଁ କ୍ରିମ୍ ଗୁଡିକ ଆସୁଛି ତ ସେଥିରେ ଷ୍ଟିରଏଡ୍ ବା ବହୁତ କେମିକାଲ ପ୍ରଡକ୍ଟ ମିଶା ହଉଛି, ଯେଉଁଟାକି ଆପଣମାନେ ନ ଜାଣି କାହାଠୁ ଶୁଣିକି ଆପଣମାନେ ଆଣି ୟୁଜ୍ କରୁଛନ୍ତି ଏବଂ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ମଧ୍ୟ ମିଳିଯାଉଛି। ତେଣୁ ସେଭଳିଆ ଜିନିଷକୁ ଆପଣ ଏଭଏଡ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ବହୁତ ଜଣ ଆହୁରି କଣ କରନ୍ତି ନା, ଯଦି ସେମାନଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ରହୁଛି ତ ସେମାନେ ଯାଇକି ଡକ୍ଟରଙ୍କଠୁ ମେଡିସିନ୍ ଆଣୁଛନ୍ତି। ସେତେବେଳେ ସେମାନେ ଡକ୍ଟରଙ୍କଠୁ ମେଡିସିନ୍ ଆଣୁଛନ୍ତି ତ ଡକ୍ଟର କିଛି ଏମିତି ମେଡିସିନ୍ ଲେଖିଥାନ୍ତି ଯେଉଁଟାକି ସେମାନଙ୍କର କାମ ଦେଇଥାଏ। ତ ଫ୍ରେଣ୍ଡ, ତାପରେ ଯେତେବେଳେ ପୁଣି ସେମାନଙ୍କୁ ସେଇ ପ୍ରୋବ୍ଲେମ୍ ହଉଛି ତ ସେମାନେ କଣ କରନ୍ତି ନା, ଡକ୍ଟରଙ୍କୁ ବିନା କନସଲ୍ଟ କରିକି ସେମାନେ ନିଜ ଇଚ୍ଛାରେ ପୁଣି ଥରେ ସେଇ ମେଡିସିନ୍ ଆଣିକି ଖାଇଥାନ୍ତି। ତ ଫ୍ରେଣ୍ଡ, ସେମିତି କରିବା ଆପଣ ପୁରାପୁରି ବନ୍ଦ କରନ୍ତୁ, କାହିଁକି ନା ବହୁତ ଟାଇମ୍ରେ ଡକ୍ଟର ମାନେ ବହୁତ ଏମର୍ଜେନ୍ସିରେ ଆମକୁ ଷ୍ଟିରଏଡ୍ ଥିବା ମେଡିସିନ୍ ମଧ୍ୟ ଦେଇଥାନ୍ତି, ଯେଉଁଟାକି ବହୁତ ଏମର୍ଜେନ୍ସି ସିଚୁଏସନ୍ରେ ସେମାନେ ଦେଇଥାନ୍ତି ଏବଂ ସେଇ ମେଡିସିନ୍ ସେମାନେ ବହୁତ କମ୍ ଟାଇମ୍ ପାଇଁ ମଧ୍ୟ ଆମକୁ ୟୁଜ୍ କରିବା ପାଇଁ କହିଥାନ୍ତି। ଆମେ ତାପରେ କଣ କରୁଥିଲୁ, ଯେତେବେଳେ ବି ଆମକୁ ସେଇ ହେଲ୍ଥ ପ୍ରୋବ୍ଲେମ୍ ହଉଛି ତ ଆମେ ନିଜ ମନ ଇଚ୍ଛାରେ ସେଇ ମେଡିସିନ୍ ଆଣିକି ଖାଉଛୁ ଏବଂ ତାକୁ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ କଣ୍ଟିନ୍ୟୁ କରୁଛୁ। ହେଲେ ସେମିତି ଆପଣ ଆଦୌ ବି କରନ୍ତୁ ନାହିଁ, କାହିଁକି ନା ତାର ବହୁତ ଖରାପ ରେଜଲ୍ଟ ଆପଣ ପାଇବେ। ଡକ୍ଟର ମାନେ ଯେତେବେଳେ ଆମକୁ ସେଇ ପ୍ରକାର ମେଡିସିନ୍ ବା କ୍ରିମ୍ ୟୁଜ୍ କରିବା ପାଇଁ ଦେଇଥାନ୍ତି ତ ସେମାନେ ବହୁତ ଏମର୍ଜେନ୍ସି ସିଚୁଏସନ୍ରେ ଦେଇଥାନ୍ତି ଏବଂ ସେମାନେ ବହୁତ କମ୍ ଟାଇମ୍ ପାଇଁ ତାକୁ ୟୁଜ୍ କରିବା ପାଇଁ କହିଥାନ୍ତି। ହେଲେ ଆମେ ମାନେ କଣ କରୁ ନା, ତାକୁ ତାପରେ ଆମ ନିଜ ଇଚ୍ଛାରେ ଆଣି ଆମେ ତାକୁ କଣ୍ଟିନ୍ୟୁ ୟୁଜ୍ କରି ଚାଲୁ। ବହୁତ ଜଣଙ୍କର ପିଗମେଣ୍ଟେସନ୍ ପାଇଁ ମଧ୍ୟ ଡକ୍ଟର ମାନେ ବହୁତ ଏମର୍ଜେନ୍ସି ସିଚୁଏସନ୍ରେ କିଛି କ୍ରିମ୍ ସେଇଭଳିଆ ଦେଇଥାନ୍ତି ଲଗେଇବା ପାଇଁ, ହେଲେ ସେମାନେ ସବୁବେଳେ କହିଥାନ୍ତି କି ଆପଣଙ୍କୁ କେବଳ ସେଇ ଜାଗାରେ ହିଁ ଲଗେଇବାର ଅଛି ଏବଂ କିଛି ଟାଇମ୍ର ଲିମିଟ୍ ସେମାନେ ଦେଇଥାନ୍ତି। ହେଲେ ବହୁତ ଜଣ କଣ କରନ୍ତି ନା, ତାକୁ କଣ୍ଟିନ୍ୟୁ ୟୁଜ୍ କରିବା ପାଇଁ ଲାଗି ପଡ଼ନ୍ତି ଏବଂ ପୁରା ଫେସ୍ରେ ହିଁ ସେମାନେ ୟୁଜ୍ କରନ୍ତି, କାହିଁକି ନା ସେମାନଙ୍କୁ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିଥାଏ। ହେଲେ ଆପଣ ସେମିତି ଆଦୌ ବି କରନ୍ତୁନି, କାହା କଥା ଶୁଣିକି ଆପଣ ଏଇଭଳିଆ କ୍ରିମ୍କୁ ଆଣନ୍ତୁନି, ଏଇଭଳିଆ କ୍ରିମ୍କୁ ସବୁ ଏଭଏଡ୍ କରନ୍ତୁ। ତ ସେମିତି ଗାଁ ଗହଳିରେ ଫ୍ରେଣ୍ଡସ୍ ମୁଁ ଦେଖିଛି ମୋଟା ହେବା ପାଇଁ ବା ଆଣ୍ଠୁଗଣ୍ଠିର ଯନ୍ତ୍ରଣା ଦୂର କରିବା ପାଇଁ ଗାଁରେ ସବୁ ମେଡିସିନ୍ ଦେଇଥାନ୍ତି, ଯେଉଁଟାକି ଖାଇବା ମାତ୍ରକେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳେ। ତ ଫ୍ରେଣ୍ଡସ୍, ଆପଣ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଜିନିଷର ରେଜଲ୍ଟ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳୁଛି ତ ସେଇଟା କେବେ ବି ଭଲ ନୁହେଁ, ଆପଣ ତାକୁ ଏଭଏଡ୍ କରନ୍ତୁ। ସବୁବେଳେ ଭଲ ଜିନିଷର ରେଜଲ୍ଟ ଆମକୁ ଟିକେ ଲେଟ୍ରେ ମିଳେ, ହେଲେ ତାର କିଛି ସାଇଡ୍ ଇଫେକ୍ଟ ଆମ ପାଇଁ ନଥାଏ, ତେଣୁ ଆପଣ ସେଇଭଳିଆ ଜିନିଷକୁ ସବୁ ଏଭଏଡ୍ କରନ୍ତୁ। ମୁଁ ନିଜେ ଦେଖିଛି କି ଗାଁରେ ବହୁତ ଜଣ ସେଇଭଳିଆ ମେଡିସିନ୍ ମୋଟା ହେବା ପାଇଁ ମଧ୍ୟ ଖାଉଛନ୍ତି, ଯେଉଁଟାରେ କି ଅଲରେଡି ଷ୍ଟିରଏଡ୍ ଅଛି। ଯଦି ଆପଣ ଷ୍ଟିରଏଡ୍ କଣ୍ଟିନ୍ୟୁ
ନଉଛନ୍ତି ତ ଆପଣଙ୍କର କିଡନୀ ଲିଭର ଇଫେକ୍ଟ ହେବା ସହିତ ଆପଣଙ୍କୁ କ୍ୟାନ୍ସର ମଧ୍ୟ ହେଇପାରେ। ତେଣୁ ଯଦି ବି ଆପଣ କିଛି ସେଇଭଳି କ୍ରିମ ୟୁଜ୍ କରୁଛନ୍ତି ତ ବିନା ଡକ୍ଟରଙ୍କ ପରାମର୍ଶରେ ସେଭଳିଆ କିଛି କ୍ରିମ ୟୁଜ୍ କରନ୍ତୁ ନାହିଁ ଏବଂ କାହା କଥା ଶୁଣିକି ଆପଣ ସେଭଳିଆ କ୍ରିମ ୟୁଜ୍ କରନ୍ତୁ ନାହିଁ। ଆପଣ ହୋମ୍ ରେମେଡିଜ୍ ଟ୍ରାଏ କରନ୍ତୁ। ହୋମ୍ ରେମେଡିଜ୍ ହୁଏତ ଆପଣଙ୍କୁ ଟାଇମ୍ ଲାଗିପାରେ, ହେଲେ ତାର କିଛି ସାଇଡ୍ ଇଫେକ୍ଟ ନାହିଁ, କାମ ଦଉ କି ନ ଦଉ ତାର ତ କିଛି ସାଇଡ୍ ଇଫେକ୍ଟ ଆପଣଙ୍କୁ ମିଳିବନି ନା। ଏବଂ ଯଦି ବି ଆପଣ କିଛି ପ୍ରଡକ୍ଟ ବା କ୍ରିମ ୟୁଜ୍ କରୁଛନ୍ତି ତ ଭଲ ପ୍ରଡକ୍ଟ ୟୁଜ୍ କରନ୍ତୁ ଯେଉଁଥିରେ କି କିଛି ସାଇଡ୍ ଇଫେକ୍ଟ ନାହିଁ। ତାର ରେଜଲ୍ଟ ଆପଣଙ୍କୁ ଲେଟ୍ରେ ମିଳିପାରେ, ହେଲେ ସେଥିରେ କିଛି ସାଇଡ୍ ଇଫେକ୍ଟ ନଥାଏ। ଏବଂ ଆପଣ ଯେଉଁ କଲର୍ର ହୁଅନ୍ତୁ ନା କାହିଁକି, ଗରା ହୁଅନ୍ତୁ, କଳା ହୁଅନ୍ତୁ କିମ୍ବା ଶ୍ୟାମଳ ହୁଅନ୍ତୁ, ନିଜର ସ୍କିନ୍ କଲର୍ରେ ଆପଣ କନ୍ଫିଡେଣ୍ଟ ରୁହନ୍ତୁ। ଯଦି ଆପଣ ନିଜେ ନିଜକୁ ନେଇ କନ୍ଫିଡେଣ୍ଟ ରହୁଛନ୍ତି ତ ତାଠୁ ସୁନ୍ଦର ଆଉ କିଛି ବି ନୁହେଁ। ତେଣୁ ଆଜିଠୁ ଆପଣ କଳାରୁ କେମିତି ଗରା ହେବେ ଏଇ ମେଣ୍ଟାଲିଟି ଚେଞ୍ଜ କରନ୍ତୁ, ନିଜେ ନିଜର ସ୍କିନ୍ ଟୋନ୍ ବା ସ୍କିନ୍ କଲର୍ରେ କନ୍ଫିଡେଣ୍ଟ ରୁହନ୍ତୁ ଏବଂ ଏଇଭଳିଆ ସବୁ ଫାଲତୁ ପ୍ରଡକ୍ଟକୁ ଏଭଏଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଥିପାଇଁ ପରେ ଗୋଟେ ଡିଟେଲ୍ସରେ ଭିଡିଓ କରିବି, ହେଲେ ଯେହେତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା ଏବଂ ଏଇ ଭୁଲ ବହୁତ ଜଣ କରୁଛନ୍ତି ତ ମୁଁ ଆଜି ଆପଣଙ୍କୁ ଏଇ ଭିଡିଓରେ କହୁଛି, ଆପଣ ଚାହିଁଲେ ଦେଖିପାରିବେ, ନହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ତ ଭାବୁଛି ଆଜିର ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଛି ତ ଲାଇକ୍ କରିବେ। ଆପଣ ଆଉ କେଉଁ ଟପିକ୍ ଉପରେ ଭିଡିଓ ଚାହୁଁଛନ୍ତି ମୋତେ କମେଣ୍ଟ କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଟେକ୍ କେୟାର।